ରାତିରେ ଓଲଟିଲା ସ୍କୁଲ ବସ୍, ବସ୍ ଓଲଟି ପିଇଟି ଶିକ୍ଷକଙ୍କ ମୃତ୍ୟୁ, 20ରୁ ଅଧିକ ଛାତ୍ରଛାତ୍ରୀ ଆହତ। ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍, ମୃତକ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର ପିଇଟି ଶିକ୍ଷକ, ଚନ୍ଦାହାଣ୍ଡି କ୍ରୀଡ଼ା ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। ତେବେ ଉମରକୋଟରୁ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା ବସ୍, ଦୁର୍ଘଟଣାଗ୍ରସ୍ତକୁ ଉଦ୍ଧାର ପାଇଁ ପଠାଗଲା ଦୁଇ ଅଗ୍ନିଶମ ଟିମ୍। ଚନ୍ଦାହାଣ୍ଡି ଏବଂ ଝରିଗାଁରୁ ଦୁଇଟି ଅଗ୍ନିଶମ ଟିମ୍ ପଠାଗଲା, ଯା ବଡ଼ ଖବର ଆସି ପହଞ୍ଚୁଛି। ଘାଟିରେ ଓଲଟିଲା ସ୍କୁଲ ବସ୍, ବସ୍ ଓଲଟି ପିଇଟି ଶିକ୍ଷକଙ୍କ ମୃତ୍ୟୁ, 20ରୁ ଅଧିକ ଛାତ୍ରଛାତ୍ରୀ ଆହତ। ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍, ମୃତକ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲର ପିଇଟି ଶିକ୍ଷକ, ଚନ୍ଦାହାଣ୍ଡି କ୍ରୀଡ଼ା ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। ତେବେ ଉମରକୋଟରୁ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା ବସ୍, ଦୁର୍ଘଟଣାଗ୍ରସ୍ତକୁ ଉଦ୍ଧାର ପାଇଁ ପଠାଗଲା ଦୁଇ ଅଗ୍ନିଶମ ଟିମ୍। ଚନ୍ଦାହାଣ୍ଡି ଏବଂ ଝରିଗାଁରୁ ଦୁଇଟି ଅଗ୍ନିଶମ ଟିମ୍ ପଠାଗଲା।